ଗତକାଲି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଏବଂ ଅନ୍ତିମ ଏକଦିବସୀୟ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତୀୟ ଟିମ୍ ତରଫରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦମଦାର ଆରମ୍ଭ କରିଥିଲେ। କିନ୍ତୁ କାଲିର ମ୍ୟାଚ୍ରେ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ବିରାଟ କୋହଲି। ଏହି ମ୍ୟାଚ୍ରେ ବିରାଟ କୋହଲି କେବଳ ଶତକ ଅର୍ଜନ କରିନଥିଲେ, ବରଂ ବହୁତ ସାରା ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ବିରାଟ କୋହଲି 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଏହି ଇନିଂସରେ ବିରାଟ କୋହଲି ମାତ୍ର 110ଟି ବଲ୍ରୁ 166 ରନ୍ର ବିଶାଳ ସ୍କୋର କରିଥିଲେ। ସେ ଏହି ଇନିଂସରେ ଆଠଟି ଛକା ଏବଂ 13ଟି ଚୌକା ଲଗାଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କର ଷ୍ଟ୍ରାଇକ୍ ରେଟ୍ 150ରୁ ମଧ୍ୟ ଅଧିକ ରହିଥିଲା। ଏହି ମ୍ୟାଚ୍ରେ ଏମିତି ଲାଗୁଥିଲା ଯେ ବିରାଟ କୋହଲି ୱାନ୍ଡେ ନୁହେଁ, ବରଂ ଟି-20 ମ୍ୟାଚ୍ ଖେଳୁଛନ୍ତି ବୋଲି। ବିରାଟ କୋହଲି ୱିକେଟର ସବୁ ଦିଗକୁ ବଢ଼ିଆ ବଢ଼ିଆ ସଟ୍ ମାରି ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଶତକ ଅର୍ଜନ କରିବା ସହିତ ବହୁତ ରେକର୍ଡ ମଧ୍ୟ ଭଙ୍ଗ କରିଥିଲେ। ଘରୋଇ ଗ୍ରାଉଣ୍ଡରେ ସବୁଠାରୁ ଅଧିକ ଶତକ ଅର୍ଜନ କରିଥିବାର ଖେଳାଳି ହେଉଛନ୍ତି ବିରାଟ କୋହଲି। ସେ ସଚିନ ତେନ୍ଦୁଲକରଙ୍କର ରେକର୍ଡକୁ ଭାଙ୍ଗି ଏହି ନୂଆ ରେକର୍ଡ କରିଥିଲେ। ଏହା ବ୍ୟତୀତ ସେ ନିଜ କ୍ୟାରିୟରର 46ତମ ଶତକ ମଧ୍ୟ ଅର୍ଜନ କରିଥିଲେ। ସବୁଠାରୁ ଅଧିକ ଶତକ ଅର୍ଜନ କରିଥିବା ଲିଷ୍ଟରେ ସଚିନ ତେନ୍ଦୁଲକରଙ୍କର ପ୍ରଥମ ସ୍ଥାନ ଥିବାବେଳେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କର ଏହି ଫର୍ମ ଯଦି ଜାରି ରୁହେ, ତାହେଲେ ସେ ନିକଟ ଭବିଷ୍ୟତରେ ସଚିନଙ୍କର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇପାରନ୍ତି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଆଗାମୀ ସମୟରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର 100ଟି ଶତକର ରେକର୍ଡକୁ ଭାଙ୍ଗି ପାରିବେ ନା ନାହିଁ, ତାହା ଆମକୁ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାନ୍ତୁ। ଆଉ ହଁ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।